ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଜି ଆମେ ଅପବ୍ୟୟ ପୁତ୍ରଙ୍କ ବିଷୟରେ ଜାଣିବା। ଗୋଟିଏ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ଦୁଇ ଜଣଙ୍କ ମଧ୍ୟରୁ ସାନ ପୁଅ ସମ୍ପତ୍ତି ଦୁଇ ଭାଗ କରିବାକୁ ବାପାଙ୍କୁ କହିଲେ। ବାପା ସମ୍ପତ୍ତିକୁ ଦୁଇ ଭାଗ କରି ଦେଲେ। ସାନ ପୁଅ ସମ୍ପତ୍ତିକୁ ନେଇ ଦୂର ଦେଶକୁ ଚାଲିଗଲା। ସେ ସେଠାରେ ତା'ର ସମ୍ପତ୍ତିକୁ ମନ୍ଦ କାର୍ଯ୍ୟରେ ଉଡ଼ାଇ ଦେଲା। ତା'ର ସମ୍ପତ୍ତି ସବୁ ଉଡ଼ାଇ ଦେଲା ଓ ଦେଶରେ ମହାଦୁର୍ଭିକ୍ଷ ହେଲା। ତା'ର ଅଭାବ ହେବାକୁ ଲାଗିଲା। ସେ ଜଣଙ୍କ ଘରେ ଆଶ୍ରୟ ନେଲେ ଓ ସେ ଘୁଷୁରି ଚରାଇବା କାମ ଦେଲେ। ଘୁଷୁରିମାନେ ଯେଉଁ ଶିମ୍ବ ଖାଉଥିଲେ, ସେ ସେହି ଖାଦ୍ୟ ଖାଇବାକୁ ପଡ଼ିଲା। ସେଥିରେ ସାନ ପୁଅ ଅନୁତପ୍ତ କଲେ, ପୁଣି ବାପାଙ୍କ ଘରକୁ ଚାଲିଯିବି ଓ ତା'ର କେତେକ ଖାଦ୍ୟ ମୂଲିଆଙ୍କୁ ଦେବାର ବଳକା ହେଉଛି, ତାହା ମୁଁ ଖାଇବି। ସେଥିରେ ସେ ବାପାଙ୍କ ପାଖକୁ ଯାଇ କହିଲେ, "ବାପା, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଓ ତୁମ୍ଭ ବିରୁଦ୍ଧରେ ପାପ କଲି। ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କ ପୁତ୍ର ହେବାର ଯୋଗ୍ୟ ନୁହେଁ। ମାତ୍ର ମୋତେ ତୁମ୍ଭର ମୂଲିଆ ପରି ରଖ।" ସେଥିରେ ତା'ର ବାପା ଦୂରରେ ଥାଇ ଦୟାରେ ବିଗଳିତ ହୋଇ ତା ପାଖକୁ ଯାଇ ଆଲିଙ୍ଗନ କରି ଚୁମ୍ବନ ଦେଲେ। ସେଥିରେ ତାଙ୍କ ବାପା ଲୋକମାନଙ୍କୁ କହିଲେ, "ଅତି ଶୀଘ୍ର ଯାଇ ପୁତ୍ରଙ୍କ ପାଇଁ ସବୁଠାରୁ ଭଲ ବସ୍ତ୍ର ପିନ୍ଧାଅ ଓ ହାତରେ ମୁଦି ଓ ପାଦରେ ପାଦୁକା। ହୃଷ୍ଟପୁଷ୍ଟ ପଶୁଟି ମାରି ଭୋଜନ କରି ଉତ୍ସବ କରିବା। କାରଣ ଯେଉଁ ପୁତ୍ରଟି ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚିଅଛି, ଆଉ ଏହି ପୁତ୍ର ହଜିଯାଇଥିଲା, ସେ ଫେରି ଆସିଅଛି।" ତା'ର ବଡ଼ ପୁଅ କ୍ଷେତରୁ ଆସି ଦେଖିଲା, ତା'ର ନୃତ୍ୟ ଓ ବାଦ୍ୟର ଶବ୍ଦ ଶୁଣି ତା'ର ଦାସକୁ ସେଠାରେ କ'ଣ ହେଉଛି ଜାଣିବା ନିମନ୍ତେ ଜଣକୁ ପଠାଇଲେ। ସେଥିରେ ସେ ଖବର ଦେଲେ, "ତୁମ୍ଭର ଭାଇ ଫେରି ଆସିଅଛନ୍ତି; ତୁମ୍ଭ ବାପା ସୁସ୍ଥ ଶରୀର ସହ ପାଇଥିବାରୁ ହୃଷ୍ଟପୁଷ୍ଟ ପଶୁ ମାରି ଭୋଜନ ଉତ୍ସବ କରୁଅଛନ୍ତି।" ସେଥିରେ ବଡ଼ ପୁଅ ରାଗିଯାଇ ଘର ଭିତରକୁ ଗଲା ନାହିଁ। ତା'ର ପିତା ବାହାରକୁ ଆସି ବୁଝାଇବାକୁ ଚେଷ୍ଟା କଲେ। ସେଥିରେ ବଡ଼ ପୁଅ ଉତ୍ତର ଦେଲେ, "ଦେଖ ବାପା, ମୁଁ ଏତେ ବର୍ଷ ଦାସ ପରି ଖଟି ଆସୁଅଛି, ଆଉ ତୁମ୍ଭର କଥାକୁ ମୁଁ କେବେ ଅମାନ୍ୟ କରି ନାହିଁ। ତଥାପି ତୁମେ ମୋ ପାଇଁ କେବେ ଛେଳି ଛୁଆ ସୁଦ୍ଧା ସାଙ୍ଗମାନଙ୍କ ସହିତ ଉତ୍ସବ କରିବାକୁ ଦେଇନାହଁ। ମାତ୍ର ସାନ ପୁଅ ସବୁ ସମ୍ପତ୍ତିକୁ ବେଶ୍ୟା କାମରେ ଉଡ଼ାଇ ଦେଲା, ତା' ପାଇଁ ଏତେ ଆଡ଼ମ୍ବରରେ ଉତ୍ସବ କରୁଅଛ।" ସେଥିରେ ବାପା କହିଲେ, "ପୁଅ, ତୁମେ ମୋ ସହିତ ସବୁବେଳେ ଅଛ। ଯାହା ସବୁ ମୋର, ସେହି ସମ୍ପତ୍ତି ସବୁ ତୋର। କିନ୍ତୁ ତୁମ୍ଭର ଭାଇ ମୃତ୍ୟୁ ହୋଇଥିଲା, ପୁନର୍ବାର ବଞ୍ଚି